ଲୁଚି ଲୁଚି ପ୍ରେମ କରୁଛନ୍ତି ଓଲିଉଡ଼ର ଜବରଦସ୍ତ ଯୋଡ଼ି ସ୍ୱରାଜ ଓ ଭୂମିକା। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଓଲିଉଡ଼ର ଏହି ଜବରଦସ୍ତ ଯୋଡ଼ିଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ଶିଶୁ କଳାକାର ଭାବରେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଏକାଠି ବହୁତ ସାରା ସିନେମାରେ ଦୁହେଁ ଅଭିନୟ କରିଛନ୍ତି। ତାହେଲେ ଏବେ ବଡ଼ ହେଲା ପରେ ଓଲିଉଡ଼ ଇଣ୍ଡଷ୍ଟ୍ରିର ବଡ଼ ପରଦାରେ ମୁଖ୍ୟ ଅଭିନେତା ଓ ମୁଖ୍ୟ ଅଭିନେତ୍ରୀ ଭାବେ କାମ କରୁଥିବାର ଦେଖାଦେଇଛନ୍ତି ସ୍ୱରାଜ ଓ ଭୂମିକା। ତାହେଲେ ଏବେ ଲୁଚି ଲୁଚି ପ୍ରେମ କରୁଥିବାର ନଜର ଆସିଛନ୍ତି ଏହି ଯୋଡ଼ି। ସ୍ୱରାଜଙ୍କୁ ଏବେ ପ୍ରାୟ 24 ବର୍ଷ ବୟସ ହୋଇଥିଲା ବେଳେ ଭୂମିକାଙ୍କୁ ଏବେ ପ୍ରାୟ 20 ବର୍ଷ ବୟସ ହୋଇଛି। ତାହେଲେ ଭୂମିକା ଅଭିନୟ କରିବା ସହିତ ପାଠ ବି ମଧ୍ୟ ପଢ଼ୁଥିବାର ନଜର ଆସିଛନ୍ତି। ଭୂମିକା ଏବେ ଡାକ୍ତରୀ ପାଠ ପଢ଼ୁଥିବାର ଦେଖାଦେଇଛନ୍ତି। ତ ଗତ ଦିନମାନଙ୍କରେ ଭୂମିକା ଓ ସ୍ୱରାଜଙ୍କ ଚଳଚ୍ଚିତ୍ର ରିଲିଜ୍ ହୋଇଛି, ଯାହାର ନାଁ ରହିଛି ଟିକେ ଟିକେ ଅଛି ନା ତୁ। ତାହେଲେ ଏହି ସିନେମାରେ ତ୍ରିକୋଣୀୟ ଲଭ୍ ଷ୍ଟୋରି ଦେଖିବାକୁ ମିଳିଥିଲା। ସିନେମାରେ ସ୍ୱରାଜ ଆଉ ଭୂମିକାଙ୍କ ସୁନ୍ଦର ଅଭିନୟ ଦେଖିବାକୁ ମିଳିଥିଲା। ଏହା ସହିତ ଅନୁଭବଙ୍କ ଭଣଜା ରାହୁଲ ବି ମଧ୍ୟ ସିନେମାରେ ସୁନ୍ଦର ଅଭିନୟ କରିଥିଲେ। ହେଲେ ଏହାରି ମଧ୍ୟରେ ଭୂମିକା ଓ ସ୍ୱରାଜଙ୍କର ବହୁତ ସାରା ଫଟୋଗୁଡ଼ିକ ଭାଇରାଲ୍ ହେବା ଲାଗିଛି, ଯେଉଁଠି ସେମାନେ ଗୋଟିଏ ପାର୍କରେ ବସିଥିବାର ନଜର ଆସିଛନ୍ତି। ହାତରେ ହାତ ଧରି ଦୁହେଁ ପ୍ରେମ ଗପ କରୁଥିବାର ନଜର ଆସିଛନ୍ତି ଭୂମିକା ଓ ସ୍ୱରାଜ। ତାହେଲେ ଏହି ଯୋଡ଼ିଟି ଆପଣମାନଙ୍କୁ କେମିତି ଲାଗେ କମେଣ୍ଟ କରନ୍ତୁ।